ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ଜୟରାମ ସାମଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତା ଜଣକ ନିଜ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତେଣୁ ବନ୍ଧୁଗଣ, ଏହି ଅଭିନେତାଙ୍କ ଅଭିନୟ ଜୀବନ ଆରମ୍ଭ ହୋଇଯାଇଥିଲା ତାଙ୍କ ପିଲାଟି ବେଳରୁ। ସେ ପିଲାବେଳରୁ ଅଭିନୟ କରିବା ପାଇଁ ବହୁତ ଆକୃଷ୍ଟ ଥିଲେ ଜୟରାମ ସାମଲ। କୁହନ୍ତି ତାଙ୍କ ଯାତ୍ରା ଦେଖିବାକୁ ବହୁତ ଲୋକ ପସନ୍ଦ କରନ୍ତି, ସେ ପ୍ରାୟ ସମୟରେ ଯାତ୍ରା ଦେଖିବାକୁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ତାଙ୍କ ଫିଲ୍ମି କ୍ୟାରିୟର ବିଷୟରେ କଥା ହେବା, ତେବେ ସେ ଫିଲ୍ମି ସ୍ତ୍ରୀ ଫିଲ୍ମିର ପ୍ରଥମ ଥର ପାଇଁ ଅଭିନୟ କରିବାକୁ ସୁଯୋଗ ପାଇଥିଲେ। ସେ ଏହି ସୁଯୋଗକୁ ହାତ ଛଡ଼ା ନକରି ଏହି ଫିଲ୍ମରେ ସେ ଅଭିନୟ କରିଥିଲେ। ତାପରେ ସେ ନିଜର ସାଙ୍ଗମାନଙ୍କ ସହିତ ଏହି ଫିଲ୍ମ ଦେଖିବା ପାଇଁ ଯାଇଥିଲେ ଓ ଏହାପରେ ସେ ଅଭିନୟକୁ ନିଜ ଜୀବନର ଏକ ଅଂଶ ଭାବରେ ଗ୍ରହଣ କରିନେଇଥିଲେ। ଏହାପରେ ସେ ଅନେକ ଫିଲ୍ମ ଅଭିନୟ କରି ସମସ୍ତ ଓଡ଼ିଶା ଲୋକଙ୍କ ପାଖରେ ନିଜକୁ ପରିଚୟ ଦେଇଥିଲେ ଓ ତାଙ୍କର ଜବରଦସ୍ତ ଅଭିନୟ ସାଙ୍ଗକୁ ତାଙ୍କ କମେଡ଼ି ପସନ୍ଦ ମଧ୍ୟ କରିଥିଲେ। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଫିଲ୍ମ କାମ କରିସାରିଛନ୍ତି। ସେ ଏକ ସ୍ୱର ଯୋଗ ଦେଇ କହିଥିଲେ ଯେ ତାଙ୍କୁ ଅଧିକ ବୟସ ହୋଇଗଲାଣି, ତେବେ ତାଙ୍କୁ ସେଭଳି ଏକ ଚରିତ୍ର ମିଳିଲେ ସେ ଅଭିନୟ ନିଶ୍ଚିତ କରିବେ। ତେବେ ସେ ବର୍ତ୍ତମାନ ନିଜ ପରିବାରଙ୍କ ସହିତ ଏକ ସୁଖମୟ ଜୀବନ ଅବିବାହିତ କରୁଛନ୍ତି। ତେବେ ଜୟରାମ ସାମଲଙ୍କୁ ଆପଣଙ୍କୁ କେମିତି ଲାଗନ୍ତି ବା ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ବେଶୀ ପସନ୍ଦ ଆସେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଏହା ସହ ଆପଣଙ୍କ ଆଗାମୀ ଦିନମାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।